ହେଉଛି ରୀନା ପଟେଲ। ମୁଁ ନବମ ଶ୍ରେଣୀର ଛାତ୍ରୀ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଅମେଠି। ମୋର ନାମ ହେଉଛି ପୁନମ ନାୟକ, ନବମ ଶ୍ରେଣୀର ଛାତ୍ରୀ, ବିଦ୍ୟାଳୟର ନାମ ହେଉଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଅମେଠି। ଆମର ପ୍ରକଳ୍ପର ନାମ ହେଉଛି ନିମ୍ବ ଦ୍ରବଣ ଦ୍ୱାରା ମଶା ନିବାରଣ। ଆମ ଶକ୍ତି ହେଉଛି ସ୍ୱଦେଶୀ। ନିମ୍ବ ଗଛର ଛାଲି, ପତ୍ର ଓ ଫଳକୁ ଗୁଣ୍ଡ କରି ପାଣିରେ 24 ଘଣ୍ଟା ପାଇଁ ରଖିଦେବା ଓ 24 ଘଣ୍ଟା ପରେ ଦ୍ରବଣଟିଏ ତିଆରି ହେବ। ସେହି ନିମ୍ବର ଦ୍ରବଣରେ କପଡ଼ାକୁ ଭିଜାଇ ଦେବା ପରେ ଛାଇରେ ଶୁଖାଇ ଦେବା ଓ ସେହି କପଡ଼ାକୁ କବାଟ ଝରକାରେ ଲଗାଇଲେ ମଶାମାନେ ଘରକୁ ଆସିବେ ନାହିଁ। ଫଳତଃ ମସ୍କିଟୋ, ଅଲଆଉଟ୍ ପ୍ରଭୃତି ଲିକ୍ୱିଡ଼ର ମାନଙ୍କର ବ୍ୟବହାର କମିବ। ଆମେ ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇଥାଉ, କିନ୍ତୁ ପଢ଼ିବା ବେଳେ ବା ଅନ୍ୟ କାର୍ଯ୍ୟ କରିବା ବେଳେ ମଶାମାନଙ୍କ ପାଇଁ ମଶା ଘଉଡ଼ା କଏଲ୍ ବ୍ୟବହାର କରୁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏପରି ନିମ୍ବର ଦ୍ରବଣକୁ ବ୍ୟବହାର କଲେ ମଶାମାନଙ୍କ ଦାଉରୁ ରକ୍ଷା ମିଳିବ। ମଶାମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ମଲେରିଆ, ଡେଙ୍ଗୁ ଇତ୍ୟାଦି ରୋଗ